ନାରୀର ଅନେକ ରୂପ ସେ ମା ଭଉଣୀ ସ୍ତ୍ରୀ ଝିଅ ଏଭଳି ଚାରି ରୂପ ବା ଅନେକ ରୂପ ରହିଛି। ଆଉ ଯଦି କହିବା ମା ସମସ୍ତଙ୍କର ମା, ମା ବିନା ଏ ଯେଉଁ ସୃଷ୍ଟି ଅଧୁରା। ମା ଜନ୍ମ ଦିଏ ସମସ୍ତଙ୍କୁ, ଯିଏ ଯାହା ଭାଗ୍ୟ ନେଇ ଘରେ। ତେବେ ଯଦି ଆମେ ନିଜ ମାଆକୁ ସମ୍ମାନ ଦେଇପାରିବା, ନିଜ ଭଉଣୀକୁ ସମ୍ମାନ ଦେଇପାରିବା, ତେବେ ଅନ୍ୟ ମା ଭଉଣୀକୁ କାହିଁକି ଅସମ୍ମାନ? ୟା ପଛରେ କ'ଣ ରହିଛି? ହୀନ ମାନସିକତା ନା ଦୁର୍ବଳ ମାନସିକତା? ଏ ନେଇ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଦୀପ୍ତ ପାଣିଗ୍ରାହୀ, ଯିଏକି ମନତତ୍ତ୍ୱବିତ୍, ଆଉ ସେ ହେଉଛନ୍ତି ଅପରାଧୀ ଯେଉଁ ଅଭିଯୁକ୍ତ ଯେଉଁ କାରାଗାରରେ ଅନ୍ତେବାସୀ ଅଛନ୍ତି ସେମାନଙ୍କୁ ସେ ଶିକ୍ଷା ଦିଅନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କହିବେ କି ଏ ଯେଉଁ ଘଟଣା ଘଟୁଛି, ବିଭିନ୍ନ ଘଟଣା, ସେ ଗୋପାଳପୁର ହେଉ ବା ବିଭିନ୍ନ ସ୍ଥାନରେ ଯେ ସ୍ତ୍ରୀକୁ ଅସମ୍ମାନ, ମାଆକୁ ଅସମ୍ମାନ, ନାରୀକୁ ଅସମ୍ମାନ, ୟା ପଛରେ କ'ଣ ହୀନ ମାନସିକତା ରହିଛି କିନ୍ତୁ ଦୁର୍ବଳ ମାନସିକତା? ହୀନ ମାନସିକତା ବୋଲି ମୁଁ କହିବିନି, ଦୁର୍ବଳ ମାନସିକତା ନିଶ୍ଚୟ ଅଛି। ଯେମିତି ଆମେ ଗୋଟେ ପିଲାଟେ, ଯେମିତି ତାର ସମସ୍ତେ କୁହନ୍ତି ଆପଣଙ୍କ ମା ଭଉଣୀ ନାହାନ୍ତି କି? ମାଆଙ୍କୁ ତ ରେସ୍ପେକ୍ଟ ଦେଉଛନ୍ତି, ଭଉଣୀକୁ ରେସ୍ପେକ୍ଟ ଦେଉଛନ୍ତି, ବାହାର ପିଲାମାନଙ୍କୁ କାହିଁକି ରେସ୍ପେକ୍ଟ ଦେଉନାହାନ୍ତି? ତାର ମୂଳ ଜିନିଷ ବୁଝିବାର ଅଛି ଯେ ଆମର କିଛି ଯେଉଁ ବ୍ୟବହାର ଆମେ କରୁ ବା ଆମର ଯାହା ବିହେଭିୟର, ସେଟା ଦୁଇ ପ୍ରକାର, ଗୋଟେ ଇନେଟ୍ ଆଉ ଗୋଟେ ହେଉଛି ଏକ୍ୱାର୍ଡ। ମାନେ କିଛି ଜିନିଷ ଆମେ ଜନ୍ମଗତ ଆମର ଥାଏ, ଯେମିତି ମା ପାଇଁ ଗୋଟେ ସ୍ନେହ, ମା ପାଇଁ ଗୋଟେ ରେସ୍ପେକ୍ଟ, କି ଭଉଣୀ ପାଇଁ ଗୋଟେ ରେସ୍ପେକ୍ଟ, କିନ୍ତୁ କିଛି ଜିନିଷ ଆମେ ଶିଖିବାକୁ ପଡ଼େ, ଏକ୍ୱାର୍ଡ ବିହେଭିୟର କିଛି ଶିଖିବାକୁ ପଡ଼େ। ଯେତେବେଳେ ଛୁଆଟା ବଡ଼ ବଡ଼ ହୋଇ ଚାଲିଯାଏ, ଯେତେବେଳେ ସେ ସ୍କୁଲ ଯାଏ, କଲେଜ ଯାଏ, ତା ସାଙ୍ଗସାଥୀଙ୍କ ମେଳରେ ସେ ସମୟ କାଟେ, ସେତେବେଳେ ସେ ଏକ୍ୱାର୍ଡ ବିହେଭିୟରଟା ଧୀରେ ଧୀରେ କ୍ରିଷ୍ଟାଲାଇଜ ହୁଏ। ଯଦି ପିଲା ଠିକ୍ ଆଟମସ୍ଫିୟରରେ ବଢ଼ୁନି, କି ପିଲା ଖରାପ ସଙ୍ଗରେ ପଡ଼ିଯାଇଛି, କି ଇନଫ୍ଲୁଏନ୍ସ ଅଫ୍ ଡ୍ରଗ୍ସ ଅଛି, କି ତାର ନିଜର ମାନେ ମାନସିକତାଟା ଦୁର୍ବଳ ଅଛି, ତାର ନିଜର ଉପରେ କନଫିଡେନ୍ସ ନାହିଁ, ତାହେଲେ ଏଇ ପ୍ରକାର ବିହେଭିୟର ଆମେ ଦେଖିବାକୁ ପାଉ। କହିବା ମ୍ୟାଡ଼ାମ୍, ଆପଣ ତ ଯେତେବେଳେ ଜେଲରେ ବା କାରାଗାରରେ ଅନ୍ତେବାସୀଙ୍କୁ ଆପଣ ମାନସିକ ସ୍ତରରେ ଶିକ୍ଷା ଦିଅନ୍ତି, ସେମାନଙ୍କ ମାନସିକତା ଉପରେ ଆପଣ ଅଧ୍ୟୟନ ବି କରିଛନ୍ତି। ତ କହିବା କି ବର୍ତ୍ତମାନ ଯେଉଁ ଗୋପାଳପୁର ଘଟଣା ଘଟିଛି, ସେ ଭିତରେ 4ଗୋଟି ନାବାଳକ ବି ଅଛନ୍ତି। ସେମାନଙ୍କର କ'ଣ ମାନସିକତା ଏଭଳିଆ ଥିଲା ନା ଅନ୍ୟମାନଙ୍କ ପ୍ରରୋଚନାରେ? ଏଇଟା ଗୋଟେ, ମୁଁ ଯେମିତି କହିଲି, ଏଇଟା ଗୋଟେ ଏକ୍ୱାର୍ଡ ବିହେଭିୟର। ସେମାନେ ଏମିତି କୌଣସି ପିଲା ନଥାନ୍ତି ଯେ ଏମିତି ମାନସିକତାର ଦ୍ୱାରା ସେମାନେ ବର୍ନ ହେଇଥାନ୍ତି। ଏମିତି ତ କିଛି ଜେନେଟିକ୍ କିଛି ରିଜନ ନାହିଁ ଯେ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ପାସ୍ କରିବ ଏଇ ପ୍ରକାର ବିହେଭିୟର, ସେମିତି କିଛି ନୁହେଁ। ଏଇ ଜିନିଷ ଗୁଡ଼ାକ ପିଲା ଶିଖେ। ଯଦି ଆପଣଙ୍କ ଘର ଭିତରେ ବା ମା ବାପାଙ୍କର କନଷ୍ଟାଣ୍ଟ କଳି ଲାଗୁଛି, କି ବାପା ପିଇକି ଆସୁଛି, ମାଆକୁ ବାଡ଼ଉଛି, କି ମାନେ କିଛି ଗୋଟେ ଘର ଭିତରେ ଯଦି ସ୍ତ୍ରୀ ମାନଙ୍କୁ ସମ୍ମାନ ଦିଆଯାଉନି, ଭଉଣୀ ମାନଙ୍କୁ ରେସ୍ପେକ୍ଟ ଦିଆଯାଉନି, ସେ ପିଲାର ଅନ୍ୟ ପିଲାଙ୍କ, ଅନ୍ୟ ଝିଅମାନଙ୍କୁ ଦେଖିଲେ ସେ ପ୍ରକାର ରେସ୍ପେକ୍ଟ କି ଭକ୍ତି କିଛି ଆସିବନି। ସେମାନେ ସେ ଲାଗିବ ଯେ ଦିସ୍ ମାନେ ସେମାନେ ଗୋଟେ ପ୍ଲେ ଥିଙ୍ଗ ପରି। ଆଜିକାଲି ଯେମିତି ଆପଣ ଫିଲ୍ମ ଦେଖୁଛନ୍ତି ବା ଆପଣଙ୍କ ସମସ୍ତଙ୍କ ପାଖରେ ନେଟ୍ର ସୁବିଧା ଅଛି, ବହୁତ ପ୍ରକାର ଭାୟୋଲେନ୍ସ, ବହୁତ ପ୍ରକାର ସେକ୍ସ ରିଲେଟେଡ୍ ଥିମ୍ସ ଆପଣ ପିଲାମାନେ ଦେଖୁଛନ୍ତି। ତ ସେ ଦ୍ୱାରା ସେମାନେ ଏତେ ଇନଫ୍ଲୁଏନ୍ସ ଥାଉଛନ୍ତି ଯେ ସେମାନେ ଭାବୁଛନ୍ତି ଏଇଟା ଗୋଟେ କରିବାର ଗୋଟେ ଥ୍ରିଲ୍ ଅଛି, ଗୋଟେ ମଜା ଅଛି। ଯେମିତି ଆପଣ ଗୋଟେ ଆଡଭେଞ୍ଚର କରୁଛନ୍ତି, ଆଡଭେଞ୍ଚର ଗୋଟେ ଥ୍ରିଲ୍ ଅଛି। ତ ସେ ଆମେ ସାଧାରଣତଃ ବଡ଼ ବଡ଼ ଜାଗାକୁ ଯେତେବେଳେ ଯାଉ, ଆମେ ଗୋଟେ ଆଡଭେଞ୍ଚର କରୁ, ତ କାହିଁକି ନା ଆମକୁ ଗୋଟେ ହାଇ ଲାଗେ, ଗୋଟେ ଏକ୍ସାଇଟେଡ୍ ଲାଗେ। ତ ସେମାନେ ଯୋଉଟା ଦେଖୁଛନ୍ତି, ମାନେ ୟୁଜୁଆଲି ଭିଡ଼ିଓ ହଉ କି ପୋର୍ନୋଗ୍ରାଫିକ ଫିଲ୍ମସ ହଉ, ସେଥିରେ ଯୋଉଟା ଦେଖୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ବି ଏଇଟା ଟ୍ରାଏ କରିଦେବା। ମାନେ ଦେ ଡୋଣ୍ଟ ଅଣ୍ଡରଷ୍ଟାଣ୍ଡ ଦ ରିପ୍ରିକସନ୍ କ'ଣ, ଝିଅଟାର ବିହେଭିୟରରେ କ'ଣ ଚେଞ୍ଜ ଆସିବ, ସେ ଝିଅଟା କେମିତି ଫିଲ୍ କରିବ, ସେମାନଙ୍କୁ ସୋସାଇଟି କେମିତି ଆକ୍ସେପ୍ଟ କରିବ, ସେଇଟା ସେମାନେ ଭାବୁନାହାନ୍ତି। ସେମାନେ ଅନ୍ ଦ ସ୍ପର ଅଫ୍ ଦ ମୁଭମେଣ୍ଟ ସେମାନେ ଗୋଟେ ଏକ୍ସାଇଟେଡ୍ ହେଇକି ଏଇଟା କରିଦେଉଛନ୍ତି। ଆଉ ଥରେ ଥରେ ଦେଖାଯାଉଛି ସେମାନେ ଇନଫ୍ଲୁଏନ୍ସ ଅଫ୍ ଡ୍ରଗ୍ସ କି ମଦ ଦ୍ୱାରା ବି ଏଗୁଡ଼ାକ ଯେତେବେଳେ ସେମାନେ ପିଉଛନ୍ତି ବା ଖାଉଛନ୍ତି, ସେମାନଙ୍କର ନିଜର କଣ୍ଟ୍ରୋଲରେ ସେମାନେ ନଥାଉଛନ୍ତି, ତ ସେ ପ୍ରକାର ବିହେଭିୟର ଘଟି ଯାଉଛି। ସେମାନଙ୍କ ମନରେ କେବେ ପଶ୍ଚାତାପ ଆସୁଥିବ ବୋଲି ଭାବୁଛନ୍ତି କିଛି ଘଟଣା ଘଟିଲା ପରେ? କିଛି ପିଲାଙ୍କର ପଶ୍ଚାତାପ ଆସେ ଯଦି ସେମାନଙ୍କୁ ସେମାନେ ରିଏଲାଇଜ କରନ୍ତି ଯେ ସେଟା ସେ ଭୁଲ କରିଦେଇଛି। ପିଲାଙ୍କୁ ମୁଁ ଗୋଟେ ଭୁଲ କଲି, ଯଦି ସେ ଭୁଲଟା ମୋର ସୋସାଇଟି, ମୋର ଘର ଲୋକ ପ୍ଲସ୍ ସମାଜ ତାକୁ ଯଦି ଏକ୍ସେପ୍ଟ କଲାନି, କି ମୋ ସାଙ୍ଗରେ କିଛି ରିଲେସନ ରଖିଲାନି, କି କିଛି ଦଣ୍ଡ ଦେଲା, ତାହେଲେ ମୁଁ ଭାବିବି ଯେ ନିଶ୍ଚୟ ମୋର ବିହେଭିୟରଟା ଭୁଲ ହେଲା।
କିନ୍ତୁ ସେ ଲୋକ ଯଦି ସେମାନେ ଏତେ ଇଜିଲି ତାଙ୍କୁ ଛାଡ଼ିଦେବା ଆମେ ଇଜିଲି ସେମାନଙ୍କୁ କିଛି ନ ବୁଝେଇକି ଛାଡ଼ିଦେବା କି ଆମ ଦ୍ୱାରା କିଛି ଏଫର୍ଟ ହେବନି ସେମାନଙ୍କୁ ବୁଝେଇବାକୁ ଯେ ତୁମେମାନେ ଯାହା କରିଛ ସେଟା ଭୁଲ, ସେଟା ଗୋଟେ ବହୁତ ବଡ଼ ମସ୍ତ ଭୁଲ ଯୋଉଟା ହବା କଥା ନୁହେଁ। ଏଇଟା ଯେତେ ଯେତେ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ବୁଝଉନେ ମାନେ ସେ ଷ୍ଟେଜରେ ସେମାନେ କେବେ ବି ଏଇଟା ବୁଝିପାରିବେନି। ତ ଡିଫର କରିବ ମାନେ ଆମ ଆପ୍ରୋଚ ଟୁ ଦେମ୍। ତ କଣ କରିବା ଦରକାର? ଦେଖନ୍ତୁ ଦିନକୁ ଦିନ ଏ ଯୋଉ ନାରୀ ପ୍ରତି ଅସମ୍ମାନ, ଅସଦାଚରଣ, ପାଶବିକ ଅତ୍ୟାଚାର ଭଳି ବିଭିନ୍ନ ଘଟଣା ଘଟୁଛି, ଯାହାକି ଆମେ ଖବର ଦେଖୁଛେ, ଟିଭିରେ ପେପରରେ ଖବର ପାଉଛେ। ତ ଏଭଳିଆ ଯୋଉ ଦୁଷ୍କର୍ମ ବା ଅସଦାଚରଣ ଚାଲିଛି, ତାକୁ ନିରାକରଣ କରିବା ପାଇଁ ସେମାନଙ୍କ ମନକୁ, ମାନସିକତାକୁ, ସମସ୍ତଙ୍କ ମାନସିକତା ମଧ୍ୟରେ କଣ ପରିବର୍ତ୍ତନ ଆଣିବ? ଏଇଟା ତ ଗୋଟେ ବଡ଼ ଜିନିଷଟା ଆପଣ କହିଲେ। ଏଟା ଅଲ୍ ଲେଭେଲ୍ ଚେଞ୍ଜ ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଘରେ ପିଲାମାନଙ୍କୁ ଶିକ୍ଷା ଦେବା ଦରକାର। ଯେମିତି ଆମେ ସାଧାରଣତଃ ଗୋଟେ ସାଧାରଣ ଘରରେ ଗୋଟେ ଯେତେବେଳେ ଝିଅଟେ ଜନ୍ମ ହେଉଛି ତାକୁ ବାପା ମା ଶିଖଉଛନ୍ତି ଯେ ପାଣି ଗ୍ଲାସଟେ ଆଣିଦେ କି ମାନେ ପାଟି କରିକି କଥା ହୁଏ ନାହିଁ, ଧୀରେ କଥା ହୁଏ, ଅନ୍ୟମାନଙ୍କ ସାଙ୍ଗେ ଭଲ ବ୍ୟବହାର କରେ। ସେମିତି ଗୋଟେ ପୁଅଟାକୁ ମଧ୍ୟ ନିଶ୍ଚୟ ଶିଖେଇବା ଦରକାର। ଯେତେବେଳେ ସେ ଛୋଟ ହେଉଛି, ଯେତେବେଳେ ଘରେ ଅଛି, ସେତେବେଳେ ବି ଶିଖେଇବା ଦରକାର ଯେ ସବୁବେଳେ ଝିଅମାନଙ୍କୁ ରେସ୍ପେକ୍ଟ ଦେବୁ। ଭଉଣୀ ପାଇଁ ଗୋଟେ ଆଣିଦେଲୁ, ଖାଇବାକୁ ଆଣିଲୁ, ଭଉଣୀ ପାଇଁ ଗ୍ଲାସଟେ ପାଣି ଆଣିଦେଲୁ। ଯଦି ଆପଣ ଏମିତି ଗୋଟେ ପିଲାଟାକୁ କହିବେ, ସିଏ ଭାବିବ ଯେ ଝିଅ ଇଜ୍ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଆମେ ଗୋଟେ ମାସ୍କୁଲାଇନ୍ ଓରିଏଣ୍ଟେଡ ସୋସାଇଟିରେ ରହୁଛେ, ଯୋଉଠି ପୁଅମାନଙ୍କୁ ହିଁ ପ୍ରାଧାନ୍ୟ ଦିଆଯାଉଛନ୍ତି। ସେମାନେ ଭାବୁଛନ୍ତି ସେମାନେ ହିଁ ରାଜା, ସେମାନେ ଯାହା ଚାହିଁବେ ସେୟା କରିପାରିବେ। ସେଇ ମାନସିକତାରେ ସେମାନେ ବାହାରେ ବୁଲନ୍ତି। ଆଉ ଯେତେବେଳେ ସେମାନେ ବୁଲନ୍ତି ଆଉ ଯାହା ପୁଅଟେ କରିବ ସେଟା ଏତେ ସହଜରେ ମାଫ୍ ହେଇଯାଉଛି, ଆଉ ଝିଅଟେ ଏତେ ବଦନାମ ହେଇଯାଉଛି ଯେ ସେମାନଙ୍କର ସେ ଯୋଉ ଗିଲ୍ଟ ଆସିବା କଥା, ଗିଲ୍ଟ କନସାଇନ୍ସ ଆସିବା କଥା, ସେ ସୃଷ୍ଟି ହିଁ ହଉନି। ତ ନିହାତି ଦରକାର ବାପା ମା ଯେତେ ପର୍ଯ୍ୟନ୍ତ ପିଲାମାନଙ୍କୁ ଯେତେ ପର୍ଯ୍ୟନ୍ତ ଶିକ୍ଷା ଦେଇପାରୁଛନ୍ତି ସେମାନଙ୍କୁ ଶିକ୍ଷା ଦେବା ଦରକାର। ଝିଅ ହଉ କି ମା ହଉ, ଅନ୍ୟମାନଙ୍କୁ ନିଜ ଭଉଣୀ ଛଡ଼ା ମଧ୍ୟ ଅନ୍ୟ ଝିଅଙ୍କୁ ମଧ୍ୟ ଇକ୍ୱାଲି ରେସ୍ପେକ୍ଟ ଦେବା ଦରକାର। ଆଉ ଦ୍ୱିତୀୟରେ ଯେତେବେଳେ ମୁଁ ଭାବେ ଯେ ଆମର ଯେତେବେଳେ ସେମାନେ କଲେଜ ଯାଉଛନ୍ତି, ଆମର ନିଶ୍ଚୟ ଆଡୋଲେସେଣ୍ଟ ପିରିୟଡ଼ରେ କ'ଣ ହର୍ମୋନାଲ ଚେଞ୍ଜେସ୍ ହେଉଛି, କାହିଁକି ପିଲା ଏମିତି ହେଉଛନ୍ତି, କ'ଣ କରିବା ଦରକାର, ମେଡିଟେସନ୍ କାହିଁକି ଦରକାର, ଯୋଗ କାହିଁକି ଦରକାର, ଏହାର ଇମ୍ପୋର୍ଟାନ୍ସ ଉପରେ ବେଶୀ ସେମିନାର, ବେଶୀ ଡିସ୍କସନ୍ ହେବା ଦରକାର। ଫଳରେ ଯୋଉ ଫିଲିଂ ଯେତେବେଳେ ଆସୁଛି ଆଡୋଲେସେଣ୍ଟର, ସେ କେମିତି କଣ୍ଟ୍ରୋଲ କରିବ ସେ ମେକାନିଜମ୍ ଗୁଡ଼ା ସେ ଶିଖିପାରିବ। ଥାର୍ଡ଼ରେ ଆମେ ଚେଷ୍ଟା କରିବା ଯେ ଯେତେ ଦୂର ପାରିବା ଆମେ ମଦ ଆଉ ଡ୍ରଗ୍ ଆଉ ସେଗୁଡ଼ାକ ଠାରୁ ପିଲାମାନଙ୍କୁ ଦୂରରେ ରଖିବା। କହିଲେ କି ମ୍ୟାଡ଼ାମ୍, ଯୋଉମାନେ ଏଭଳିଆ ଅପରାଧ ଘଟାଉଛନ୍ତି କି ଅପରାଧରେ ସମ୍ପୃକ୍ତ ରହୁଛନ୍ତି, ସେମାନେ କେବେ ଭାବିଥିବେ କି ସେମାନଙ୍କ ମାନସିକତାରେ କେବେ ଥିବେ ସେମାନଙ୍କର ବି ଗୋଟେ ଭଉଣୀ ଅଛି, ସେମାନଙ୍କର ଗୋଟେ ମା ଅଛି, ସେମାନଙ୍କର ବି ଝିଅ ଅଛି, ସେମାନଙ୍କର ଘର ଭିତରେ କିଛି ନାରୀ ଅଛନ୍ତି? ଭାବିଥିବେ ମାନେ ଭାବି ପାରିବେନି। ଯଦି ଭାବିଥିବେ ତାହେଲେ ସେମାନେ ଏଇଟା କରିପାରିବେନି। ଏଇଟା ମୁଁ ଯେମିତି କହୁଛି, ଆମର କେତେଟା ଜିନିଷ ଇମ୍ପଲସିଭ୍ ଆକ୍ସନ୍ ହୁଏ। ତିନିଟା ପିଲା ମିଶିଲେ ଗୋଟେ ଏକ୍ସାଇଟମେଣ୍ଟ ହେଲା, ଏକ୍ସାଇଟମେଣ୍ଟରେ କରିଦେଲେ, ମାନେ ସେତେବେଳେ ଆଉ ଥିଙ୍କିଂ ଯୋଉଟା ଆମର ରିଫ୍ଲେକ୍ସନ୍ ହଉ, ଥିଙ୍କିଂ ହଉ, କନସାଇନ୍ସ ହଉ, ଯେତେବେଳେ ଆପଣ ଭାବନ୍ତୁ ଆପଣ କି ମୁଁ ଖରାପ କାମ କଲାବେଳେ ଆମେ ଭାବୁଛେ ନାଇଁ ଆର ରିପ୍ରିକସନ୍ କ'ଣ, ମାନେ କିଏ ଭଗବାନଙ୍କୁ ବିଶ୍ୱାସ କରୁଛି, କିଏ ନିଜ ବାପା ମାଙ୍କୁ ବିଶ୍ୱାସ କରୁଛି, କିଏ ସୋସାଇଟିକୁ ବିଶ୍ୱାସ କରୁଛି, କିନ୍ତୁ ଆମର ଗୋଟେ ଡର ଅଛି। ସେମାନଙ୍କର ସେ ଡରଟା ହିଁ ନାହିଁ। ଡରଟା ନାହିଁ ବୋଲି ସେମାନେ ଏମିତି କାର୍ଯ୍ୟ କରିପାରୁଛନ୍ତି। ଫଳରେ ସେମାନେ ସେଇ ମୁଭମେଣ୍ଟରେ ବା ମାନେ ସେଇ ଘଟଣା ଘଟିବା ସ୍ଥଳରେ କେବେ ବି ସେଇ ଝିଅଟାକୁ ନିଜ ଭଉଣୀ ରୂପରେ କି ମା ରୂପରେ ସେମାନେ ଦେଖିପାରିବେନି। ସେମାନଙ୍କର ଥଟ୍ରେ କିଛି ଅଲଗା ସାଇକୋଲୋଜି ସେମାନଙ୍କ ଚାଲିଛି। ଫଳରେ ଏ ଥଟ୍ଟା ସେଇ ମୁଭମେଣ୍ଟରେ ସେମାନଙ୍କ ଭିତରେ କେବେ ବି ଆସିବ ବୋଲି ମୁଁ ଭାବୁନି। ତ ଏଇଟା ଆଣିବା ପାଇଁ ସେମାନଙ୍କ ପାଇଁ କ'ଣ କରିବା? ସେଟା ନିହାତି ମୁଁ କହିଲି ଯେମିତି ଆପଣ ସେଟା ଆଣିବା ପାଇଁ ଫାର୍ଷ୍ଟ ବାପା ମାଙ୍କୁ ପିଲାର ବିହେଭିୟର ରେକ୍ଟିଫାଏ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବା ଦରକାର। ଗୋଟେ ବାପା ମା ଯେ ଖାଲି ପାଠ ପଢ଼େଇ ଦେଲେ ପିଲା ହେଇଗଲା ବୋଲି ଯୋଉ ଭାବୁଛନ୍ତି, ସେଟା ଗୋଟେ ଭେରି ରଙ୍ଗ ଧାରଣା। ମାନେ ନୀତି ଶିକ୍ଷା ଗୋଟେ ଆମର ଯେମିତି ଥିଲା ଛୋଟବେଳୁ ନୀତି ଶିକ୍ଷା, ଧର୍ମବୀରୁ ଏମିତି ହବା ଯାହା ଦରକାର, ଆଜିର ସୋସାଇଟିରେ ମଧ୍ୟ ସେଇଟା ନିହାତି ଦରକାର। ମାନେ ଏମିତି ନାହିଁ ଯେ ଆମ ସୋସାଇଟି ବଦଳିଗଲା, ମା ବାପାଙ୍କର ରୋଲ୍ ମଧ୍ୟ ବଦଳିଗଲା, ଖାଲି ପିଲାଟାକୁ ପାଠ ପଢ଼େଇଦେବା, କମ୍ଫର୍ଟ ଦେଇଦେବା, ନାହିଁ ତା ସାଙ୍ଗରେ ନୀତି ଶିକ୍ଷା
ପୂଜା ପୂଜି विधि मेडिटेशन जोग केमती अन्य मानक रेस्पेक्ट आजिकल बहुत घरे मुझे देखुची पिला मानकु बापा माँ निज सांगरे निज बंधु बांधव निज भोजी फोजी रे मध्य से माने नियंतने फल से पिला मानकर फीलिंग ही आसुनी जे माने कौन करवा कथा गोटे झील को देखिले कौन करवा कथा मन आप गोटे पिला को सब आपण सांगरे नौ गोटे भोजी को कि निज सांग घर को तार झीटे अच्छी केमती कथा हवा कथा सी जदि कथा किसी इयाड सियाड कौची आपन ताकू रोकी पारिबे नाई एमती कथा कहते भल वे रे कथा कह एमती रेस्पेक्ट ताको शिखई पारिबे किंतु जदि आपण कुआडे सेमानकु नेबेनी आउ आपणकर कर्तव्य भाविबे खाली ताकू पैसा दबा और पाठ पढ़ेबा ताहले पिलाटा भितर जो सद्गुण हवा कथा से सद्गुणर विकास हो पारिबो नै फल सब बड़े से रॉन्ग एक्टिविटीज कले ताकू के गाड़ी करिवो ए डरटा ता भितर मन भितर सृष्टि ही हे पारुनी सेकेंड आम लॉ मध्य एते रिलैक्स इन सर्टन थिंग्स जे पिला भाबुची जे जेहेतु नाबालिक आई विल नॉट बी जेल्ड मोर जुवेनाइल सेंटर को मत पठेबे बेसी टू बेसी मुसे खाई पी के आउथरे बाहरी जिबी तो से डरटा मध्य सेमानक मनरे गोटे रहिबा दरकार जे एंती कार्य कले इवन दो यू आर एन माने डेलिंक्वेंट इवन दो यू आर ए जुवेनाइल देयर इज पनिशमेंट फॉर यू माने से जिनसटा तंग माइंड भितर रहउनी माने सबू क्राइम रो कैटेगराइजेशन नाही हमर भले गोटे जुवेनाइल छोट चोरीटे कला से मध्य जुवेनाइल होम को जाउची गोटे जुवेनाइल एडा गोटे रेपटे कला से मध्य से जुवेनाइल होम को जाउची तो सेग्रीगेशन ऑफ माने क्राइम जते पर्यंत हेनी सेते पर्यंत एटा चल ଆପଣ ଶୁଣୁଥିଲେ ଯେ ମନତତ୍ତ୍ୱବିତ୍ ସୁଦୀପ୍ତା ପାଣିଗ୍ରାହୀ ଯାହା କହୁଥିଲେ ଏ ଯେଉଁ ନାରୀକୁ ଅସମ୍ମାନ ବା ଅସଦାଚରଣ ଏଭଳି ଘଟଣାଠୁ ଦୂରରେ ରହିବା ପାଇଁ ପ୍ରଥମେ ଦରକାର ପରିବାରର ସଂସ୍କାର ଦ୍ୱିତୀୟରେ ସେମାନଙ୍କୁ ଉଚିତ ଶିକ୍ଷା ଅପରାଧ କରିବା ପୂର୍ବରୁ ସେମାନଙ୍କ ମଧ୍ୟରେ ଭୟ ଚତୁର୍ଥ ହେଉଛି ଯେଉଁ ଆଇନ ଅଛି କଡ଼ାକଡ଼ି କରିବା ଦରକାର ଯାହାଦ୍ୱାରା ଅପରାଧ କରିବା ପୂର୍ବରୁ ଅପରାଧୀ କି ଭୟ ହେବା ଦରକାର ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛା କନକ ନ୍ୟୁଜ୍।